ଆଜି ଗୋଟେ ଭାଇ ମନ ପଡ଼ିଲାରେ ଡାଇଲଗ ଆଜି ସମସ୍ତଙ୍କୁ ମୁଁ ଭାଇ ମନ କରି ଛାଡ଼ିବି ରେ ବାବା ଡବଲ ଡବଲ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ ସେଦିନର ଯୋଉ ଜାବଡ଼ା ମୋର ଆଜି ବି ମନ ଅଛି ଛାଡ଼ିବିନି ଡବଲ ଡବଲ ଭାଇମାନେ ଟିକେ ଲାଇକ୍ କମେଣ୍ଟ ସେୟାର କରନ୍ତୁ ପ୍ଲିଜ୍ ନହେଲେ ମୁଁ ଭାଇ ମନ ହେଇଯିବି ଭାଇ ଜୟ ଜଗନ୍ନାଥ।